ସାଙ୍ଗମାନେ ମୁଁ ଗୋଟେ ଭାଷା କହିକି ଗାଳି ଫାଳି କରିଦେଉଛି ବୋଲି କେହି ଗୋଟେ ଖରାପ ଭାବିବନି ହେଲା। ମୁଁ ଗୋଟେ ଏକ୍ସ ମାନଙ୍କ କଥା ନେଇକି ଗୋଟେ ରାଗ ମାଟରେ ଏମିତି ବେଳେବେଳେ କହିଦେଉଛି। ଗୋଟେ ମାଣ୍ଡୁଟା ଯଦି ଭୁଲିଯିବ ଆଉ ଜୀବନରେ କ'ଣ କରିହେବ? ମଦ ପିଇବ, ତାକୁ ଗାଳି ଦେବ, ଶୋଧି ଦେବ, ଆଉ କ'ଣ କରିହେବ? ତାକୁ ତ ଡାଇରେକ୍ଟ ଗାଳି ହେବନି କି ଶୋଧି ହେବନି। କିନ୍ତୁ ଫୋନ୍ରେ ବି ଯଦି ଗାଳି କରିବାକୁ ଶୋଧିବାକୁ ଚାହିଁବ ବୋଲି ସେ ତ ସବୁଆଡ଼େ ବ୍ଲକ୍ କରିଦେଇଥିବ। ଆଉ ମାଣ୍ଡ କ'ଣ କରିହେବ କହିଲ? ତାକୁ ସବ ଭାବି ଭାବି ତୁମେ ସେଟା ମୁଠି ମାରେ ଛଡ଼ା ଆଉ କ'ଣ କରିହେବ କହିଲ? ସେଇ ଅନୁସାରେ ମୁଁ ଗୋଟେ ଭାବିନି ତାକୁ ଟିକେ ଶୋଧିଦେବି ମାଣ୍ଡ। ଆଉ କ'ଣ କରିହେବ କହିଲ? କିଛି ତ କରିହେବନି। ତାକୁ ଟିକେ ମୁଁ ଶୋଧିଦେବି ହେଲା। କେହି ଗୋଟେ ଦେହକୁ ନେବୁନି ହେଲା। ହାଲୋ ବୁଢ଼ାକି କେତେ ଦିନ ମୋତେ ଏମିତି ମାଣ୍ଡ ୟୁଜ୍ କରି ଗାଣ୍ଡି ମାରିକି ଛାଡ଼ିଦେବୁ ବୋଲି ଭାବୁଛି କି? କଣ୍ଡମ ପରିକା ତୁ ବହୁତ ମୋତେ ୟୁଜ୍ କଲୁ। ୟୁଜ୍ କରେ, ଯେତେ ପାରୁଛୁ ୟୁଜ୍ କରେ। କରି ତ ସାରିଲୁଣି ବହୁତ ସବୁ ୟୁଜ୍ କରିସାରିଲୁଣି। ଆଉ ଦରଦରା କଣ୍ଡମ ହେଇସାରିଲାଣି। ମୁଁ ଆଉ କେତେ ମାଣ୍ଡ ୟୁଜ୍ କରିକି ମାନେ ଫୋପାଡ଼ିବୁ? ହଉ ମୁଁ ଦିନକୁ ଅପେକ୍ଷା କରିଛି। ଏମିତି ଦିନରେ ଆଉ ଦିନେ ତୁ ୟୁଜ୍ କରିବା ପାଇଁ ଭାବିବୁ ଗଲା ବେଳକୁ ଏମିତି ଜାଗାରେ ଫାଟିଯିବି, ତୁ ଡାଇରେକ୍ଟ ପ୍ରେଗନେଣ୍ଟ ହେଇଯିବୁ। ଅନଲାଇନ୍ ତ ଏଡ୍ସ ହେଇଯିବ। ଗାଣ୍ଡି ମରିବୁ ସାରା ଜୀବନ ପାଇଁ।